सेई द्वीप को किन्नर द्वीप कहुए कारण से जगार किन्नर माने बास करते। किन्नर देवलोकरे रहुथिबा सुंदर देवकन्या। से द्वीप जाए पहुँचवा बहुत कष्ट कहीं से द्वीपर रक्षा हीराकट नामक गोटे व्यक्ति बेताल तांत्रिक जी शूद्र पूजा करे आउ 111 प्रेत हाथ को तार रक्षा करने से रखिछि। जेपरिक एमिति थिला किन्नर द्वीपरू बहुत दूर समुद्र तटरे सुंदरी काकी नामक गोटे महिला निज झुंपुड़ी रे बास करे। आज हଉଛି पूर्णिमा अर्थात काली ही किन्नर द्वीप जीवाकू हब। यह चिंता करी ता परदिन एकुटिया नौकारे द्वीप पाई से बाहरी गला। रास्ता रे समुद्र रे झड़ सृष्टि हैला। ता नौका को जदि झड़ भीतर को टाणुला निज सांगरे आनीथिबा मुड़ी को से झड़ भितर पकेला परे भौरी बंद हो जाए। कपाल गुंफा दे जीवा समय बहुत अंधार। भूत छातरू उल्टा झुलुथिले। भोक भोक मु तमर रक्त पीबी आ तुमको खंड खंड करी खाई जीवी। भोक भोक मु तमर रक्त पीबी आ तुमको खंड खंड करी खाई जीवी। भोक भोक मु तोर रक्त पीबी आ तते खंड खंड करी खाई जीवी। सुंदरी काकी जमारू न भय करी नौकार गोटे लंठन बाहर कला आउ सेठी जलैला। से लंठन को गोटे बाड़ी रे बांधी से आलोक देखागला परे झुलुथिबा भूत उभान हो गले। कपाल गुंफारू बाहर को आसिला परे समुद्र स्थिर थिला। दूर रे थिबा द्वीप हेउछि सेई किन्नर द्वीप। जेमिति ही से द्वीप को पहुँचवाक जाउथिला समुद्ररू हाथ उठिला आ पवन रे उठिकी रही जाउछि। कौन सी सुजोग मिलिले तेबे बेक धरी समुद्र भीतर को नहीं जिवे। से पिशाचंकर हाथ देखिला परे मध्य काकी जमारू भी डरलानी। रोदन अकृतम कंजकम प्रेतरंजकम किराटक विनार सेना रंजनम प्रेतरंजकम निषिद्धि निशाचर अघन्य लोक कंटक किराटक वीर आवाहम आवाहम। से मंत्र को पढ़िला परे भूतर हाथ गोटे गोटे करी समुद्र रे चलीगला। किन्नर द्वीप पहुँचला परे नौका को तटरे बांधी दे से समुद्र कूଳରେ बाली पाद चिन्ह खोजुथिला। पाद चिन्ह थिबा बाली को से निज पुटुली बांधिकी नहीं गला। पुटुली को बांधी दे से नौकारे फेरिबाको ही जाउथिला। तेबे हठात सेतेबेले कौन हम जीवन एठी कौनसी उदाहरण नहीं जी आमको बंचेइबा। कौन आम जीवन एठी कौन कौनसी लोक नहीं जे बंचेइबा। बंचातु। यह शुणी काकी एते बरस हैला ए दीप को आसुची काई आज जाए तो एमिति शुणिनी। एटा कहा कथा की। यह कही शब्दर पछे पछे चली चली जाए खोजिबा परे गोटे किन्नर समुद्र कूଳରେ गोटे बड़ चट्टाण उपरे बसी कांदु थाए। से टापू उपरे काकी को देखी किन्नर बहुत जोरे डरीगला। किए तमे एठिकी केमिति आसिल? मायाबी ना तांत्रिका? किए तमे? चिंता करनी मो गोटे सामान्य मनीष। मु तते जमारू कष्ट देबिनी विश्वास रखी था। हैं जदि साधारण मनीष दीप पर आसवाटा असंभव मते विश्वास नाई। ओह यही कथा। मो स्वामी सारंग किराटक वीर तांत्रिकंकर भल चिन्हा परच थिले। किराटक वीरंकर जल समाधि किछि समय परे मो स्वामी खटरे पड़गले। तांको मृत्यु पूर्व सी मते गोटे बही देले तंत्र मंत्रर।
ଯେ ଏଇ ଦ୍ୱୀପକୁ ଆମେ କେମିତି ଯିବା? ସୁନ୍ଦରୀ, ପୂର୍ଣ୍ଣିମା ଦିନରେ କିନ୍ନର ଯୋଉଠି ଗୋଡ଼ ରଖନ୍ତି ସେଇଠିର ଧୂଳି ସୁନା ରୂପରେ ବଦଳିଯାଏ। ଏଇ ନିଅ, ସେ କିନ୍ନର ଟାପୁରେ କେମିତି ଯିବ ଏ ବହିରେ ସବୁ ଲେଖା ଅଛି। ଯଦି ସୁନା ଧୂଳି ଦରକାର ହେଲେ ପୂର୍ଣ୍ଣିମା ପରଦିନ ହିଁ ଯିବ। ରାକ୍ଷସୀ ବାତ୍ୟାର ଖୁଦା ବହୁତ ଭୟଙ୍କର, ତମକୁ ଖାଇଯିବ। ଭୂତମାନଙ୍କୁ ଭଲ ଲାଗୁଥିବା ମୁଡ଼ି ଦିଅ, ଆଉ ସେ ରାକ୍ଷସୀ ବାତ୍ୟା ପଳେଇବ। ଅନ୍ଧାର କପାଳ ଗୁଫାର ଭୂତକୁ ଦିନ ବେଳେ ଭାରି ଡର ଲାଗେ। ତମକୁ ନିଜର ରକ୍ତ ଦେଇକି ସେ ଲାଲଟେନକୁ ଜାଳିବାକୁ ପଡ଼ିବ, ହେଲେ ସେମାନେ ପଳେଇ ଯିବେ। 111ଟା ଭୂତ ହାତରୁ ବଞ୍ଚିବା ପାଇଁ ଆମ ଗୁରୁଙ୍କର ବହି ପଢ଼, ସେ ହାତ କିଛି କରିପାରିବେନି। ରୋଦମ୍ ଆକୃତମ୍ ରଞ୍ଜକମ୍ ପ୍ରେତରଞ୍ଜନମ୍ କିରାଟକ ବୀର ସେନା ପ୍ରେତରଞ୍ଜକମ୍ ନଶୀଦି ନିଶାଚର ଅଜ୍ଞମା ଲୋକକଣ୍ଟକ କିରାଟକ ବୀର ଆବାହମ୍। ସେଇ ବହି ସାହାଯ୍ୟରେ ମୁଁ ଏଇ ଦ୍ୱୀପକୁ ଆସି କିନ୍ନର ଯେଉଁ ବାଲିରେ ଚାଲୁଥିଲେ ତାକୁ ନେଇଯାଇ ସେଇ ସୁନାର ଧୂଳିକୁ ଛାଣି ଦେଇ ସେଇ ସୁନାରୁ ଆସୁଥିବା ଟଙ୍କାରୁ ଗରିବ ଲୋକଙ୍କୁ ଖାଇବାକୁ ଦିଏ। ତମେ କିଏ? ତମ କାହାଣୀ କ'ଣ? ତମେ ଦ୍ୱୀପରେ କେମିତି ଆସିଗଲ? ମୁଁ ହଉଛି ଗୋଟିଏ କିନ୍ନର। ହେଁ, ଏମିତିଆ କଥା? ତମେ କିନ୍ନର? ହେଲେ ମୋ ସ୍ୱାମୀ କହିଥିଲେ ଏ କିନ୍ନର ଗୁମ୍ଫାରୁ ବାହାରକୁ ବାହାରିଲେ। ହଁ, ଏଇଟା ସତ, ହେଲେ ଆଉ କେତେ ଦିନ ସେଇ ଭିତରେ ହିଁ ବନ୍ଦୀ ହେଇକି ରହିବି ମୁଁ? ଆମକୁ ମୁକ୍ତି ଦରକାର, ସେଇଥିପାଇଁ ମୁଁ ବାହାରକୁ ଆସିଗଲି। ଅସଲରେ କ'ଣ ହେଇଛି? ତମେ ଏଇ ଦ୍ୱୀପରେ ଆସି କେମିତି ପହଞ୍ଚିଗଲ? ତମକୁ ଏଇ ଦ୍ୱୀପରେ କିଏ ବନ୍ଦୀ ମଧ୍ୟ ବନେଇଲା? ସବୁ ପୂର୍ଣ୍ଣିମାରେ ଆମ ଲୋକରୁ କିଛି ନା କିଛି କିନ୍ନର ଆସି ସେଇ ଦ୍ୱୀପରେ ଆସି ଆମେ ଚନ୍ଦ୍ରର ରଶ୍ମିକୁ ଦେଖି ଆମେ ଆମ ଦୁନିଆକୁ ଫେରି ଯାଉଥିଲୁ। କିନ୍ତୁ କିରାଟକ ବୀରୁ ନାମକ ଜଣେ ତାନ୍ତ୍ରିକ ଗୁମ୍ଫାରେ ତାନ୍ତ୍ରିକ ପୂଜା କରୁଥିଲା। କେତେ ଦିନ ବେତାଳ, ଆଉ କେତେ ଦିନ? ମୁଁ ଚାହେଁ ମୋର ବୃଦ୍ଧ ଅବସ୍ଥା ପଳେଇ ଯାଉ ଆଉ ମୁଁ ଯୁବକ ହେଇଯାଏ। 100 ବର୍ଷ ବଞ୍ଚିବାକୁ ଚାହେଁ। ଆଉ କୋଉ ପୂଜା କରିବି? ପୂଜା ନାହିଁ କିରାଟକ, ମୋତେ କିନ୍ନରର ବଳି ଦରକାର। ବଳି ଦଉଥିବା କିନ୍ନର ତମର ସ୍ତ୍ରୀ ହେବା କଥା। ମୋତେ କୁହ କିନ୍ନର କୋଉଠି ରହୁଛି, ତାକୁ ଟାଣି ଆଣିକି ବାହା କରିବି ଆଉ ତମକୁ ବଳି ଦେବି। ଏମିତି ହେଇପାରିବନି ମଣିଷ। କିନ୍ନରକୁ ନିଜ ଇଚ୍ଛାରେ ହିଁ ବାହା କରିବାକୁ ପଡ଼ିବ, ନହେଲେ ସେ ବାହା ହେଇପାରିବନି। ମୁଁ ସେ ବଳିକୁ ଗ୍ରହଣ କରିବିନି। ଏଇଠିରୁ 16 ମିଲ ଦୂର ସମୁଦ୍ରର ସେପାରକୁ ଯାଅ। ତମେ କିନ୍ନର ଦ୍ୱୀପକୁ ପଳେଇ ଯିବ। ଯେତେ କିନ୍ନର ସହିତ ବାହା କରିକି ମୋତେ ବଳି ଦେବ ସେତେ 1000 ବର୍ଷ ତମର ଆୟୁ ବଢ଼ିଯିବ। ହେଲେ ତମର କିଛି ଦୋଷ ଥିବା କଥା ନୁହେଁ, ତମେ ବିକଳାଙ୍ଗ ହେଇପାରିବନି। ଏହିଭଳି କିରାଟକ ନିଜ ସାଙ୍ଗ ସହ ମିଶି ସାରଙ୍ଗ ସହ ମିଶି ପୂର୍ଣ୍ଣିମାରେ ଏଇ ଦ୍ୱୀପକୁ ଆସି ଯାଇଥିଲେ। ମୋ ସାଙ୍ଗରେ ଅନ୍ୟ କିନ୍ନର ମାନେ ବି ଚନ୍ଦ୍ରମାର ରଶ୍ମି ଦେଖିବାକୁ ଆସିଥିଲେ, କିନ୍ତୁ କିରାଟକ ବୀର ଆମକୁ ବନ୍ଦୀ କରିଦେଲା। ତମେ 7 ଜଣଙ୍କୁ ମୋ ସହିତ ଇଚ୍ଛାରେ ବାହା ହେବାକୁ ପଡ଼ିବ, ନହେଲେ ତମେ ମାନେ ମୋ ହାତରୁ ମରିବ। ମାନବ, ଆମକୁ ଛାଡ଼ି ଦିଅ, ଆମେ ବିବାହିତ। ଆମ ସ୍ୱାମୀ ଆମ ଦୁନିଆରେ ଅଛନ୍ତି। ଯାହା ହେଇଯାଉ ଛାଡ଼ିବିନି। ମୋ ସହିତ ବାହା କର, ନହେଲେ ନେଗଯୋଗବର୍ଗନ ନେଇନ୍ ଅଶ୍ରୀ କାମିୟାତ କମିକା ବାହାଦା ଦୀପିକା ଇଷ୍ଟ୍ରା। ଏମିତି କହି ନିଜର ଯାଦୁଇ ଖଣ୍ଡରେ ଆମ ପଙ୍ଖ କାଟିଦେଲା। ସେ ଆମର ପଙ୍ଖକୁ ପଥର ଶିଳାରେ ବଦଳେଇଥିଲା। ଯଦି ଆମ ପାଖରେ ପଙ୍ଖ ନାହିଁ, ଆମେ ଆମ ଦୁନିଆକୁ ଫେରି ପାରିବୁନି। ମୁଁ ତମକୁ ବିବାହ କରିବି, ଅନ୍ୟ 6 ଜଣଙ୍କୁ ଛାଡ଼ି ଦିଅ। ନାହିଁ, ମୁଁ 7 ଜଣଙ୍କ ସହିତ ବାହା ହେବି। 7000 ବର୍ଷ ବଞ୍ଚିଯିବି। ମୁଁ ନିଜ ପାଖରେ ଥିବା ଖଣ୍ଡ ତା ଉପରକୁ ଫୋପାଡ଼ିଲି। ତେବେ ତା ହାତ କଟିକି ସେଇଠି ଗଳି ପଡ଼ିଲା। ତମେ ଏସବୁ କ'ଣ କରିଲ? ମୁଁ ଦେଖୁଛି ତମକୁ।
Miat wahada ishra. Neg jo wagar nagin. Ashrika miat. Kamika wahada. Deepika ishra. ଏହିଭଳି ମନ୍ତ୍ର ପଢ଼ିବା ଦ୍ୱାରା ଗୋଟିଏ ହାତ 111 ହାତରେ ବଦଳିଗଲା। ତାହା ଉଡ଼ି ଉଡ଼ି ସମୁଦ୍ରରେ ଯାଇ ଗଳି ପଡ଼ିଲା। ତମେ ନିଜ ଡେଣା ଛଡ଼ା ନିଜ ଜାଗାରେ ଯାଇପାରିବନି। ମୋର ହାତ ପାଇଁ ମୋତେ 19 ବର୍ଷ ବେତାଳର ତପସ୍ୟା କରିବାକୁ ପଡ଼ିବ। ହେଲେ ମୁଁ ପୁଣି ଥରେ ଆସିବି। ମୋ ସହିତ ତମମାନଙ୍କୁ ବାହା କରିବାକୁ ହିଁ ପଡ଼ିବ। ଏତିକି କହି ସେ ନୌକାରେ ଚାଲିଗଲା। ଏତେ ଦିନ ହେଲାଣି ଆମେ ଏଠି ଅପେକ୍ଷା କରି ରହିଥିଲୁ କେହି ଆସୁ, କିନ୍ତୁ କେହି ବି ଆସିଲେନି। ୟା ପୂର୍ବରୁ ଆଉ କେହି ଫେରନ୍ତୁ, ଆମକୁ ଆମ ଦୁନିଆରେ ଫେରିବାକୁ ହବ। ରାସ୍ତା ନ ପାଇବାରୁ କାନ୍ଦୁଛି। ଆଉ ଅନ୍ୟ କିନ୍ନର ସାଙ୍ଗମାନେ ସେଇଠି ରହିଗଲେ। ସେ ତାନ୍ତ୍ରିକ କୁଆଡ଼େ ଚାଲିଗଲା, କେବେ ଆସିବ, କିଛି ଜାଣିନୁ। ମୁଁ ଜାଣିଛି, ତାନ୍ତ୍ରିକର ଅନୁଚର ସାଙ୍ଗ ସେ ସାରଙ୍ଗ ମୋ ସ୍ୱାମୀ। ସିଏ ମୋତେ ପୁରା କଥା କହିଥିଲା। ଏଇ ଦ୍ୱୀପ ଯାଏଁ ପହଞ୍ଚିବାକୁ ହେଲେ ତାନ୍ତ୍ରିକ ଦ୍ୱାରା ତିଆରି କରାହୋଇଥିବା 3ଟି ଷଡ଼ଯନ୍ତ୍ର ପାର କରିବାକୁ ହବ। ସେଇ ତାନ୍ତ୍ରିକ ଦ୍ୱୀପ ତଳରେ କାଳ ତପସ୍ୟା କରୁଛି। ଆପଣମାନେ କହିଥିବା ସବୁ କଥା ମୋ ସ୍ୱାମୀ ଦ୍ୱାରା ଦିଆଯାଇଥିବା ବହି ଭିତରେ ଅଛି। କ'ଣ ଆପଣ ପଙ୍ଖକୁ ନିଜ ପାଖରୁ ନେବା ଆଉ ଆମେ ଆମ ଦୁନିଆକୁ ଫେରିଯିବାର ରାସ୍ତା ଜାଣିଛନ୍ତି? ଜାଣିଛି, ନୀଳମଣି ସାହାଯ୍ୟରେ ଆପଣ ନିଜ ପଙ୍ଖକୁ ପାଇପାରିବେ। ଦୟାକରି ସେ ମଣି ଆମ ପାଇଁ ନେଇ ଆସନ୍ତୁ। ସେଇ ନୀଳମଣି ଆମ ଗାଁର ଜମିଦାରର ଝିଅର ଆଙ୍ଗୁଠିରେ ମୁଦିରେ ଅଛି, କିନ୍ତୁ ମୋତେ ଗାଁରୁ ପଠେଇ ଦେଇଛନ୍ତି କାହିଁକି ନା ମୁଁ ଗୋଟେ ତାନ୍ତ୍ରିକର ସ୍ତ୍ରୀ। ମୋତେ ଗାଁରେ ପ୍ରବେଶ କରିବାର ଅନୁମତି ଦିଆଯାଇନି। ତେବେ କେମିତି? ଆଉ କ'ଣ କିଛି ଉପାୟ ନାହିଁ? ହଁ ଅଛି, ତମେ ମୋ ସାଙ୍ଗରେ ଚାଲ, ସେ ମଣିକୁ ସ୍ୱୟଂ ପ୍ରାପ୍ତ କରିବ। ଟିକେ ବି ଡେରି ନ କରି କାକି ସାଙ୍ଗରେ ନୌକାରେ ଚଢ଼ିକି ସେ ବାହାରିଲା। ଏହା ଦେଖି କାକିଙ୍କୁ ଦେଖିବା ପାଇଁ କିନ୍ନର ଗୁମ୍ଫାରୁ ବାହାରକୁ ବାହାରି ଡାକ ପକେଇଲେ, ଭଉଣୀ ଯାନି, ଭଉଣୀ, ଭଉଣୀ ଯାନି, ଭଉଣୀ। କିନ୍ତୁ ସେମାନେ ଚଟାଣରେ ବଦଳି ଗଲେ। ଏହା ଦେଖି କିନ୍ନର, ମୋର 6ଟା ବଡ଼ ଭଉଣୀ ଚଟାଣରେ ବଦଳି ଗଲେ। ତମମାନଙ୍କ ଭିତରୁ ଯଦି ଜଣେ କେହି ଦ୍ୱୀପ ପାର କଲା, ସେମାନେ ଶିଳାରେ ବଦଳି ଯିବେ। ଯିଏ ଦ୍ୱୀପ ପାର କରିବ ସେ ନିଜ କିନ୍ନର ଶକ୍ତିକୁ ହଜେଇ ଦେଇ ସାଧାରଣ ମଣିଷରେ ବଦଳି ଯିବେ। କିନ୍ନର ନିଜ ଉଜ୍ଜଳ ରୂପକୁ ହଜେଇ ଦେଲା, ଆଉ ଗୋଟେ ସାଧାରଣ ସ୍ତ୍ରୀ ଲୋକରେ ବଦଳିଗଲା। କାକିଙ୍କ ସାହାଯ୍ୟରେ ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ଏହି ରାସ୍ତା ଦେଇ ଗଲେ ଜମିଦାର ବାବୁଙ୍କର ମହଲ ତମକୁ ଦେଖାଯିବ। କୌଣସି ପ୍ରକାରରେ ସେ ମୁଦିକୁ ପ୍ରାପ୍ତ କର। ଆଉ ଯଦି 3ଟା ପୂର୍ଣ୍ଣିମା ଯାଏଁ ସେ ଦ୍ୱୀପକୁ ତମେ ଫେରିଲନି, ତେବେ ତମର ଅନ୍ୟ ଭଉଣୀଙ୍କର ଶିଳା ପାଉଁଶରେ ବଦଳିଯିବ। ଶୀଘ୍ର ଆସିଯିବୁ। କାକିଙ୍କ କହିବା ଅନୁସାରେ ତା ପରଦିନ ମଞ୍ଜରୀକୁ ଖୋଜିବା ପାଇଁ ବାହାରିଲା, କିନ୍ତୁ କେବେ ବି ନ ଦେଖାଯାଉଥିବା ସେ ମହଲ ମଣିଷକୁ ଦେଖିକି ତାକୁ ଟିକେ ଅଜବ ଲାଗିଲା। ସେ ଏମିତିରେ ଡରି ଡରିକି ଚାଲୁଥିଲା। ଗୋଟିଏ ବୁଲା କୁକୁର ତାର ପଛରେ ପଡ଼ିଗଲା। ତାଠାରୁ ଡରିକି ଯାଇ ଘର ଦୁଆର ମୁହଁରେ ଗୋଟେ କୂଅରେ ଗଳି ପଡ଼ିଲା। ଶବ୍ଦ ଶୁଣି ଗଙ୍ଗାରାମ ଯେ ପାଖରେ କାଠ ହାଣୁଥିଲା କିନ୍ନରକୁ ବଞ୍ଚେଇଲା। କୁକୁର କାମୁଡ଼ିଥିବା ଜାଗାରେ ଔଷଧଟିଏ ମାରିଲା। ଗଙ୍ଗାରାମ ପଚାରିଲା ଯେତେବେଳେ, ତମେ କିଏ ଆଉ କାହିଁକି ଏଇ ଗାଁ ଭିତରକୁ ଆସିଛ? ସବୁ କଥା କହିଲା। ତମ କଥାରେ ମୋତେ ବିଶ୍ୱାସ ହଉନି ଝିଅ, ହେଲେ ଜଣା ନାହିଁ କାହିଁକି ତମ ମୁହଁକୁ ଚାହିଁଲେ ମୋତେ ସାହାଯ୍ୟ କରିବାର ଇଚ୍ଛା ହେଉଛି। ଜମିଦାରର ଝିଅ ମଞ୍ଜୁରୀର ଅଙ୍ଗୁଠି ଦରକାର ତ ଆମେ ଆଜି ରାତିରେ ହିଁ ମହଳରେ ଯିବା। ଗାଁରେ ସବୁ ଲୋକ ଶୋଇଲା ପରେ 2 ଜଣ ମିଶି ମହଲର କାନ୍ଥରେ ଚଢ଼ିଗଲେ। ମଞ୍ଜରୀର ରୁମ୍ ଭିତରେ ପଶିଲେ, କିନ୍ତୁ ହଠାତ୍ କୁକୁର 2ଟା ଭୁକିବା ପରେ ଗଙ୍ଗାରାମ ଧରା ପଡ଼ିଲା। କିନ୍ନର ଖଟ ତଳେ ପଶିଗଲା। ଗଙ୍ଗାରାମକୁ ଚୋର ବୋଲି ଚିନ୍ତା କରି ତାକୁ ଗିରଫ କରିନେଲେ। କିନ୍ନରକୁ ପଛ ବଗିଚା ଦେଇ ମହଲରୁ ବାହାରୁଥିବା ସମୟରେ ଦେଖିଲା ପରେ, କିଏ ତୁ? ଆମ ବଗିଚା ଭିତରେ ତୁ କ'ଣ କରୁଛୁ?
କିନ୍ନର ସବୁକିଛି ମଞ୍ଜରୀକୁ କହିଲା। ତେବେ ମଞ୍ଜରୀ ବିଶ୍ୱାସ ମଧ୍ୟ କଲା ନାହିଁ। କ'ଣ ଗୋଟିଏ ଦେବକନ୍ୟା ତୁ? ଭଲ କାହାଣୀଟିଏ ଶୁଣେଇଲୁ ତୁ ଆଜି। ଆଜିଠୁ ମୋ ମହଲରେ ରହିଯା, ଏମିତି ଭଲ ଭଲ କାହାଣୀ ଶୁଣାଉଥା ତୁ ମୋତେ, ହେଲା। ଏହିଭଳି ଦାସୀ ହୋଇ ମହଲରେ ରହିଗଲା ଆଉ ମଞ୍ଜରୀ ସହିତ ସମ୍ପର୍କ ମଧ୍ୟ ବଢ଼େଇଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ଯେତେବେଳେ ଦୁଇଜଣ ବଗିଚାରେ ବୁଲୁଥିଲେ, କିନ୍ନରର ପାଦ ଯୋଉଠି ପଡ଼ୁଥିଲା ସେଠିକାର ମାଟି ସୁନାରେ ବଦଳି ଯାଉଥିଲା। ଏହା ଦେଖି ମଞ୍ଜରୀ ଆଶ୍ଚର୍ଯ୍ୟ ହେଇଗଲା। ଯୋଉଠି ତୁ ପାଦ ଥଉଛୁ ସେ ମାଟି ସୁନା ଭଳି କାହିଁକି ଚମକୁଛି? ହଁ, ତୋର ପରିଚୟ କ'ଣ? ମୁଁ କହିଥିଲି ତ ମଞ୍ଜରୀ, ମୁଁ ହେଉଛି ଦେବଲୋକର ଦେବକନ୍ୟା। ମୋ ପଙ୍ଖ ଗୋଟିଏ ତାନ୍ତ୍ରିକ କାଟି ଦେଇଥିବାରୁ ମୁଁ ଗୋଟିଏ ସାଧାରଣ ମଣିଷରେ ବଦଳି ଯାଇଛି। ପୂର୍ଣ୍ଣିମା ଦିନ ମୁଁ ଯୋଉ ମାଟିରେ ପାଦ ଦେବି ତାହା ସୁନାରେ ବଦଳିଯିବ। ମୋତେ କ୍ଷମା କର ମା, ମୁଁ ଦେବଲୋକର ଦେବକନ୍ୟାକୁ ନିଜ ଦାସୀ ବନେଇଲି। ଏତେ ଦିନ ହେଲା ସେବା କରୁଛି। ମୋତେ ଆପଣଙ୍କର ହାତର ସେ ନୀଳମଣି ଦରକାର, ଆଉ ଗଙ୍ଗାରାମ ଯିଏ ମୋ ପାଇଁ ବନ୍ଦୀ ହୋଇଛି ସେ ସ୍ୱାଧୀନ ହେବା ଦରକାର। ମଞ୍ଜରୀ ଚୁପଚାପ ଆଦେଶ ଦେଇ ଗଙ୍ଗାରାମକୁ ବନ୍ଦୀ ମୁକ୍ତ କଲା ଆଉ ନୀଳମଣି ମୁଦି ବି ଦେଲା। ଗୁପ୍ତ ମାର୍ଗ ଦେଇ ତାଙ୍କୁ ସୀମା ପାର କରାଇଲା। ଦୁଇଜଣ ଯାଇ କାକିଙ୍କ ଘରେ ଦେଖିଲା ପରେ କାକି ମରିସାରିଥିଲା। ଓଃ, ଏବେ କେମିତି? କାକିଙ୍କ ଛଡ଼ା କିନ୍ନର ଦ୍ୱୀପ ରାସ୍ତା ଆଉ କେହି ବି ଜାଣିନାହିଁ। କାକି ବୁଢ଼ୀ ହେଇଯାଇଛନ୍ତି, ତାଙ୍କୁ ଆଉ କାହାକୁ ସେ ଦ୍ୱୀପର ରାସ୍ତା କହିବା କଥା। ମୁଁ କାକିଙ୍କୁ ସେୟା ପଚାରିଲି। ଆମେ ମଣିଷ ଜାତି ହେଉଛି ଲୋଭୀ। ସୁନା ମିଳୁଥିବା ସେଇ ଦ୍ୱୀପର ରାସ୍ତା ଯଦି କହିଦେବି କିନ୍ନରଙ୍କୁ ଭୟ ହବ, ସେଇଥିପାଇଁ ସେ ଦ୍ୱୀପ ରାସ୍ତା କାହାକୁ ବି କହିଲେନି। କାକିଙ୍କୁ ଘର ପଛପଟେ ଲୁଚେଇ ଦେଇ ବୁଝି ପାରୁନଥିଲେ ଯେ କ'ଣ କରିବେ। ଘରେ ଯେତେବେଳେ ଦେଖିଲେ ଘରର ଗୋଟିଏ କୋଣରେ ପୁରୁଣା ବହିଟିଏ ଥାଏ। ଖୋଲିକି ଦେଖିଲେ ତ ଆଗରେ ଦ୍ୱୀପର ରାସ୍ତା। ତାହା ଦେବଲିପିରେ ଲେଖା ହୋଇଥିଲା, ସାଧାରଣ ମଣିଷକୁ ନ ବୁଝା ହୋଇଥିବା ସେଇ ମନ୍ତ୍ର, ଯେମିତିକି ସେ ବହିରେ ଲେଖା ହେଇଥିଲା। ଦୁଇଜଣ ମୋଡ଼ି ଆଉ ଲଣ୍ଠନ ନେଇକି ବାହାରିଲେ। रोदन आकृतम रंजनम प्रेत रंजकम किराटकवीर सेना रंजनम प्रेत रंजकम नाशदि निशाचरम अघ्यम लोकम कंटकम वीरा आवहम आवहम। एहिभଳି ତିନି ଷଡ଼ଯନ୍ତ୍ରକୁ ପାର କରି ଶିଳା ରୂପରେ ଥିବା 6 ଭଉଣୀଙ୍କୁ ଦେଖିଲା ପରେ ଆସିଗଲି ଭଉଣୀ, ଆସିଗଲି, ଏବେ ଆମେ ସବୁ ମୁକ୍ତ ହେଇଯିବା। ଏତିକି କହି ସେ ନୀଳମଣି ନେଇ ଗୁମ୍ଫା ଭିତରକୁ ଗଲା। ନୀଳମଣିକୁ ଲଣ୍ଠନ ଆଗରେ ସେ ରଖିଲା। ତେବେ ସେ ରଶ୍ମି ଶିଳା ରୂପରେ ଥିବା ପଙ୍ଖ ଉପରେ ପଡ଼ିଲା ପରେ ପଙ୍ଖ ସାଧାରଣ ପଙ୍ଖରେ ବଦଳିଗଲା। ବାହାରେ ଥିବା ସେଇ ଶିଳାରେ 6 ଭଉଣୀ କିନ୍ନର ବଦଳିଗଲେ। ତାଙ୍କ ଶକ୍ତି ତାଙ୍କ ପାଖକୁ ଫେରିଆସିଲା। नेक जोगा वर्गनगेन अस्मिता वियाट गमिका बहादा दीपिका ईशा। निज जीवन को बाजी लगे आमको साहाय्य करिथिबारु एहा होछि तम उपहार। बहुत रत्न सबु गंगाराम को देले। 7 जन किन्नर निज लोक को उड़ीगले। गंगाराम एकुटिया नौकारे फेरी आसिला। से काकींकर समाधि उपरे से बही को निया लगे जलाई देला। गंगाराम सुखरे जीवन यापन कला।